ଆଜି ବି ଅପେକ୍ଷା କରିଛି ସେଇ ରାସ୍ତାରେ, କାଳେ ତୁ ଫେରିଯିବୁ ବୋଲି। ମୁଁ ଜାଣିଛି ତୁ କେବେ ବି ଫେରିବୁନି, କାରଣ ମୋ ଠାରୁ ବହୁତ ଦୂରରେ ପଳେଇଛୁ। ଜାଣିଛି ତୁ ଆସିବୁନି କେବେ, ତଥାପି ମୁଁ ସେଇ ରାସ୍ତାରେ ଅପେକ୍ଷା କରି ବସିଛି। ଛୋଟ ଛୁଆଙ୍କ ଭଳିଆ ନା ଜିଦ୍ କରି ବସିଛି। ଜଣା ମୋତେ କଷ୍ଟ ବି ଲାଗେ, ତଥାପି ନା ଏ ମନକୁ ବୁଝେଇ ଦେ, କାଳେ ଆସିଯାଇପାରେ। ତୁ କାହାର ହେଇସାରିଲୁଣି, ତଥାପି ନା ମୁଁ ଭାବେ ତୁ ଆସିବୁ। ଯାଇ କଲୁ ଭଲ କଲୁ, କାରଣ ମୁଁ ତୋତେ ସବୁଠୁ ଅଧିକା ଭଲ ପାଉଥିଲି ନା, ସେଥିପାଇଁ ତୁ ହିଁ ମୋତେ ଧୋକା ଦେଲୁ। ଖୁସିରେ ଥା ସବୁବେଳେ, ନିଜ ଖୁସି ପାଇଁ ନା ଆଉ କାହାକୁ ଦୁଃଖ ଦେଇ ଚାଲିଗଲୁ ତୁ। ତୋ ଧରି ଜୀବନ ସାରା ଚାଲିବି କହିଥିଲୁ, କିନ୍ତୁ ତୁ ଆଉ କାହା ହାତ ଧରି ମୋ ଆଖି ସାମ୍ନାରେ ଚାଲିଗଲୁ। ନା ଆମେ ଜୀବନଠୁ ଅଧିକା ଭଲ ପାଇବା, ତା ପାଖେ ଆମ ପାଇଁ ସମୟ ନଥାଏ। ମୁଁ ହିଁ ପାଗଳ ଥିଲି ଯେ ତତେ ଭଲ ପାଇ ବସିଲି, ଯିଏ ସମୟ ସହିତ ନା ନିଜ ରଙ୍ଗ ବି ଚେଞ୍ଜ କରିଦିଏ। ସେମାନେ ହିଁ ଧୋକା ଖାଇଥାନ୍ତି, ଯେଉଁମାନେ ନିଜ ଠାରୁ ଅଧିକା ଆଉ କାହାକୁ ଭଲ ପାଇ ବସନ୍ତି।